ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର ଏକ କ୍ଷୁଦ୍ର କଥା। ତିନୋଟି ବର ବନସ୍ଥ ଭିତରେ ଦେଇ ଯାଉଥିଲେ ଜଣେ ବଣିକ ଏବଂ ତାଙ୍କ କର୍ମଚାରୀମାନେ। ଦିବାହାର ପାଇଁ ବେଳ ହୋଇଗଲା। କର୍ମଚାରୀମାନେ ରନ୍ଧାରନ୍ଧିର ଆୟୋଜନରେ ଲାଗିଗଲେ। ବଣିକ ଟିକେ ଦୂରକୁ ଯାଇ ଗୋଟିଏ ଗଛକୁ ଆଉଜି ବିଶ୍ରାମ ନେଲେ। ସେଠାରେ ଆସି ପହଞ୍ଚିଲେ ଦଳେ କାଠୁରିଆ। ବଣିକଙ୍କୁ କହିଲେ, ବାବୁ ତମେ ଘୁଞ୍ଚି ଯାଅ, ଆମେ ଏ ଗଛଟିକୁ କାଟିବୁ। ସାବଧାନ, ମୋତେ ତମେ ଘୁଞ୍ଚିବାକୁ କହିବ, ତମର ଏଡ଼େ ବଡ଼ ବହପ, ଜାଣ ମୁଁ କିଏ? ବଣିକ ଧମକ ଦେଲେ। କାଠୁରିଆମାନେ ଅବଶ୍ୟ ଜାଣିନଥିଲେ ସେ କିଏ, କିନ୍ତୁ ସେମାନେ ଧରିନେଲେ ଯେ ସେ ନିଶ୍ଚିତ ଜଣେ ବଡ଼ ପାହ୍ୟାର ରାଜକର୍ମଚାରୀ, ନହେଲେ ଏମିତି ପ୍ରତାପ ଦେଖାଇବ କିଏ? କାଠୁରିଆମାନେ ଚାଲିଗଲେ। ବଣିକ ବେଶ ଆପ୍ୟାୟିତ ବୋଧ କରି ଆଖିବୁ ଯିବା ମାତ୍ରେ ଶୁଣିଲେ ଗୋଟିଏ ଲଳିତ ସ୍ୱର, ବତ୍ସ୍ୟ ତୁ ଭଲ କାମଟିଏ କଲୁ। ସେମାନେ ଅବଶ୍ୟ ପୁଣି ଆଗାମୀକାଲି ଆସି ଏ ଗଛ କାଟିବେ, କିନ୍ତୁ ଆଜି ରାତିରେ ଶୁଭ ମୁହୂର୍ତ୍ତ ଅଛି। ସେତେବେଳେ ବହୁ ବର୍ଷ ପରେ ଏ ଆଶ୍ରା ଛାଡ଼ି ମୁଁ ଚାଲିଯିବି। ସମୟ ମିଳିଲା, ଭଲ ହେଲା, ବର୍ତ୍ତମାନ ତୋ କୃତ ଉପକାର ପାଇଁ ମୁଁ ତୋତେ ପୁରସ୍କାରଟିଏ ଦେବି। ତୋ ମୁଣ୍ଡ ଉପରେ ଝଡ଼ି ପଡ଼ିବ ଛୋଟ କୋଳିଟାଏ, ତାକୁ ଦୁଇ ହାତ ପାପୁଲିରେ ରଖି ମୁଣ୍ଡରେ ଛୁଇଁ ତୁ ଦୁଇ ପ୍ରକାର ବରରୁ ଗୋଟିଏ ପ୍ରକାର ମାଗିବୁ। କହିବୁ, ମୋତେ ଜ୍ଞାନ ଦିଅ, ଫଳରେ ତୋ ଭିତରେ କିଞ୍ଚିତ୍ ଦିବ୍ୟଜ୍ଞାନର ସଞ୍ଚାର ହେବ, ନହେଲେ ଯେକୌଣସି ତିନୋଟି ସ୍ଥୂଳ ଧରଣର ଇଚ୍ଛା ପୂରଣ ପାଇଁ ତୁ କହିପାରୁ। କୌଣସି ଜଣେ କୁନି ଦେବୀ ସେ ଗଛରେ ରହୁଥିଲେ ବୋଲି ବଣିକ ବୁଝିପାରିଲେ। ପରେ ପରେ ତାଙ୍କ ମୁଣ୍ଡ ଉପରେ ପଡ଼ି ଛୋଟ କୋଳିଟିଏ ତାଙ୍କ କୋଳକୁ ଡେଇଁ ପଡ଼ିଲା। ବଣିକ ତାକୁ ମୁଣ୍ଡରେ ଛୁଆଁଇଲେ ଓ ଦିବ୍ୟଜ୍ଞାନ ମାଗିବା ନିମନ୍ତେ ସ୍ଥିର କରୁ କରୁ ଘର କଥା ମନେ ପଡ଼ିଗଲା। କୋଳିଟି ଅଣ୍ଟିରେ ଗୁଞ୍ଜି ରଖିଲେ। ଖିଆପିଆ ବିଶ୍ରାମ ଉତ୍ତାରୁ ପୁଣି ସେମାନେ ଯାତ୍ରା ଆରମ୍ଭ କଲେ ଓ ସନ୍ଧ୍ୟାବେଳେ ଘରେ ପହଞ୍ଚିଲେ। ବଣିକ ଗୋପନରେ ତାଙ୍କ ପତ୍ନୀଙ୍କୁ ଦେଲେ ବରପ୍ରାପ୍ତିର ସମ୍ବାଦ। ଜ୍ଞାନଠୁ ଭଳି କିଛି ବଡ଼ ସମ୍ପଦ ନାହିଁ, ଜ୍ଞାନ ହିଁ ମାଗୁଛି। ତମେ ବରାବର ଏମିତି ବୋକାଳିଆ, ତମର ଜ୍ଞାନର କେଉଁ ଅଭାବ ଯେ? ଅଧିକା ଜ୍ଞାନ ନେଇ କରିବ କ'ଣ, ଖାଲି ବୃଥା ଯିବ। ବରଂ ତିନୋଟି ଦରକାରୀ କଥା ମାଗିନେବା, ପତ୍ନୀ କହିଲେ, ଏବଂ ସବୁଦିନ ଭଳି ଯୁକ୍ତିରେ ତାଙ୍କର ହିଁ ବିଜୟ ହେଲା। କ'ଣ ମାଗିବା ତେବେ? ବଣିକ ପଚାରିଲେ। ବିବାହ ହେବା ଦିନଠାରୁ ମୋ ମନରେ ବଡ଼ କ୍ଷୋଭ, ତମ ନାକଟି ଯେମିତି ବେଢ଼ଙ୍ଗ ମୋର ବି ସେମିତି। ପ୍ରଥମେ ମାଗିବା ତମ ପାଇଁ ଓ ମୋ ପାଇଁ ସୁନ୍ଦର ନାକଟି ମାନ, କହିଲେ ପତ୍ନୀ। ଆମକୁ ସୁନ୍ଦର ନାକଟି ମାନ ମିଳୁ। ଫଳକୁ ଉଭୟ ପାପୁଲିରେ ରଖି ମୁଣ୍ଡରେ ଛୁଆଁ ପ୍ରାର୍ଥନା କଲେ ବଣିକ। ପରମୁହୂର୍ତ୍ତରେ ଉଭୟଙ୍କ ଦେହବ୍ୟାପୀ ଫଳିଲା ଡଜନ ଡଜନ ସୁନ୍ଦର ନାକ। କପାଳରେ ଯୋଡ଼ିଏ ନାକ ତ କାନରେ ଗୋଟିଏ, ଗାଲରେ ଯୋଡ଼ାଏ ଯୋଡ଼ାଏ ତ ବେକରେ ତିନୋଟି ଲେଖାଏଁ, ଏମିତି ନାକ ଖୁନ୍ଦି ହୋଇଗଲା ଦେହସାରା। ଆରେ ବାବା, ଇଏ କ'ଣ ହେଲା? ଏତେ ଗୁଡ଼ା ନାକ ନେଇ ଆମେ କରିବୁ କ'ଣ? ଲୋକଙ୍କ ଆଗକୁ ବାହାରିବୁ କେମିତି? ବଣିକ ଏ ବିକଳ ପ୍ରଶ୍ନ କରି ଫଳ ପୁଣି ମୁଣ୍ଡରେ ଛୁଆଁ କହିଲେ, ଦରକାର ନାହିଁ ଆମର ନାକ। ତତ୍କ୍ଷଣାତ୍ ସବୁ ନାକ ଉଡ଼ିଗଲା, ମୂଳ ନାକ ସମେତ। ମୁସ୍କିଲ ପାଗଳ ପ୍ରାୟ ବଣିକ ପତ୍ନୀଙ୍କ ମୁହଁକୁ ଅନାଉଥାନ୍ତି ତ ଦର୍ପଣକୁ ଦେଖୁଥାନ୍ତି। ଦେଖୁଛ କ'ଣ, ଆମ ପୂର୍ବ ନାକ ଫେରାଇ ଆଣ, ଚାପା ଅଥଚ ବେଦନା ଭରା କଣ୍ଠରେ କହିଲେ ପତ୍ନୀ। ଆମର ଯେମିତି ଥିଲା ସେମିତି ନାକ ଫେରିଆସୁ, କହିଲେ ବଣିକ। ତାହା ହିଁ ହେଲା, ସ୍ଥିତାବସ୍ଥାର ହିଁ ପ୍ରତ୍ୟାବର୍ତ୍ତନ ହେଲା ତିନି ତିନୋଟି ବରଦାନ ସତ୍ତ୍ୱେ। ବଣିକ ନୀରବରେ ମନେ ପକାଇଲେ। ଏକଦା ଗୁରୁ ତାଙ୍କୁ କହିଥିଲେ, ଅଜ୍ଞାନ ପାଇଁ ସ୍ୱାଧୀନ ଇଚ୍ଛାର କୌଣସି ଅର୍ଥ ନାହିଁ। ହାୟ, ହାତ ପାହନ୍ତାରେ ଜ୍ଞାନ ପାଇ ସେ ଯାହା ହରାଇଲେ,
କିନ୍ତୁ ଏହା ହେଇଯିବା ବେଳକୁ ବହୁ ବିଳମ୍ବ ହୋଇଗଲାଣି।